हाय फ्रेंड्स, गुड मॉर्निंग। आपण माने केमिति अछन्थि? मु भावुछि आपण भल थिबे। आपण आज मु केरल रे रहिछि, जहाँ कि आपण मानको देखा चाहूँ किसी दृश्य जेटा कि रही आइलैंड आम जबार अच्छी ये विलिंगटन आइलैंड गोटे जगह अच्छी जेटा जबार अच्छी मो सहित मो सांग अच्छा मैंने मो नना अच्छा जो कि भगवाना रही आपण मैंने देखत किसी नजारा। ये हूँ से ब्रिज्र दृश्य जेटा कि पुराणा ब्रिज जेटा कि आगु लोक मैंने केवल ए बस जाऊला एवं बस मतलब केवल ऑटो जाऊ सब चारिचकिया छोट छोट गाड़ी जाऊँ साइकिल आरोही मैंने जाश्य देखु एथेर विभिन्न प्रकार जहाज छोट छोट जहाज भी आस लगुच ये जो INS विक्रांत जो जो चलता सेटा स्टार्ट होता मोदी सरकार जो आते आसते आइलैंड को ये केवल छोट छोट जान एवं साइकिल चलती जान पक्ष देखते दृश्य यू आइलैंड बहुत पाखर हो साइकिल जो आम आइलैंड को चलीचु आम आगे नना चलते आउ पचरे मु तांग पचरे साइकिल रे गोटे गोटे साइकिल नहीं चली देखु आप आइलैंड पाखापाखी आम हो जाइए यार मान भर को पाखापाखी आहरी गोटे किलोमीटर रु अधिक रास्ता अच्छी तेना दृश्य आपको देखा रास्तार दृश्य एवं ये देखो प्राकृतिक सौंदर्य परिपूर्ण परिपूर्ण जे भरपूर परिवेश माछ जो धरा जाए ये रही लोक मैंने माछ धरुंट ये सब केरल गोटे गोटे पुराणा गच रही जहाँ कि पाखापाखि पांच रु हजार वर्ष भी गच रही आहरी भी अधिक मानने वर्ष गच रही गोट ट्रस्ट लिखाई जेटा कि ट्रस्ट को जीवाई रास्ता एवं आम बाम को बोलू ये कोचिन रे आम जब आइलैंड को जीवा आम चेकिंग चलती जेटा कि कोचिन पोर्ट अथॉरिटी जेटा कि रही आइलैंड भर को आम एंट्री कलु आउ कि समय मध्य आम पहुँची जावा कि जेटा कि आम नदी दृश्य भी देखिपर एवं पार्श्वे थी सब बनीकरण देखिपर आइलैंड मध्यम थिबा ट्रेन लाइन जेटा कि सिंगल लाइन आसी जेटा कि गुड्स नापी रही आज किसी पैसेंजर ट्रेन से डबा खाली पड़ रही एमती किसी यातायात किसी करना केवल गुड्स केवल जमी चाह अन्न सब कंचा माल जी सब आसू जाता इंडस्ट्रियल सिक्योरिटी फोर्स तनात ये हूँ FCI जहाँ कि फूड कॉर्पोरेशन ऑफ इंडिया कोचिन ये हूँ कोचिन हार्बर टर्मिनल जहाँकि ट्रेन आसी ये पहुँचे और जहाँ गोड सब जाए आउ सब जी भी किसी जाती एवटो इनलैंड वाटर वाइज अथॉरिटी ऑफ इंडिया RO जेटी डाण पट को किसी रास्ता अच्छी ये हूँ टोटाल इंडस्ट्रियल एरिया आउ किसी गोडाउन रही जहाँकि जहाजर जितके सब माल आसे जिनस आसे सब भितर सब रखा जाए यही सब मानने ट्रक हो ट्रेन द्वारा मैंने रप्तानी करा जाए
ହେଉଛି ହାର୍ବର ଭ୍ୟୁ, ମଲ୍ଟି ଷ୍ଟାର ଲେଖା ହେଇଛି ଯେଉଁଟାକି ହାର୍ବର ଭ୍ୟୁ ଆଉ ଫିଲିପସନ୍ସ ଆଣ୍ଡ ସନ୍ସ, ଯେଉଁଟାକି ଏହା ଭିତରକୁ ଆପଣ ଯିବାକୁ ହେଲେ ଏଥିରେ ପରମିସନ୍ ସବୁ ରହୁଛି, ତାପରେ ପାସ୍ ନେବାକୁ ପଡ଼ିବ। ଏସବୁ ଗୋଡ଼ାଉନ୍ ରହିଛି ଯେଉଁଟାକି ଏଠି ହ୍ୱାଇଟ୍ ସିମେଣ୍ଟ, ଯେଉଁଟାକି ବିର୍ଲା ହ୍ୱାଇଟ୍ ସିମେଣ୍ଟ, ଜେକେ ହ୍ୱାଇଟ୍ ସିମେଣ୍ଟ, ଇଏ ସବୁ ତାର ସବୁ ଇଏ ରହିଛି, ଗୋଡ଼ାଉନ୍ ରହିଛି। ଏ ଦେଖନ୍ତୁ ଆପଣଙ୍କର ଯେ ଆଇଲ୍ୟାଣ୍ଡର ଯେଉଁଟାକି ୱିଲିଂଟନ୍ ଆଇଲ୍ୟାଣ୍ଡର, ଆପଣ ଯେତେବେଳେ ଆସିବେ ଏଠି ଏର୍ଣ୍ଣାକୁଲମକୁ, ଯେତେବେଳେ ଆସିବେ ଏର୍ଣ୍ଣାକୁଲମକୁ ଯଦି ଆପଣ ଆଇଲ୍ୟାଣ୍ଡ ଆସିବାକୁ ଚାହିଁବେ, ଏ ବାଟେ ରାସ୍ତା କିଛି ଅଛି, ଏଠି ଗୋଟେ ଗେଷ୍ଟ ହାଉସ୍ ଅଛି, ମାନେ ଆପଣ ଜଳ ମାଧ୍ୟମରେ ଯେତେବେଳେ ଆସିବାକୁ ଚାହିଁବେ ସେତେବେଳେ ଏଇ ଗୋଟେ ବୋଟ୍ ଜେଟି ଅଛି ଯେଉଁଟାକି ଲେଖା ହେଇଛି ଏମ୍ବାର୍କ କେଷ୍ଟନ୍ ବୋଟ୍ ଜେଟି, ଯେଉଁଟାକି ଏଠି ଆପଣ ଆସିକି ପହଞ୍ଚିବେ ଏବଂ ଦେଖନ୍ତୁ ଆପଣ ସୁନ୍ଦର ନଜାରା ଯେଉଁଟାକି ବହୁତ ଭଲ ପରିବେଶ। ଯେତେବେଳେ ବୋଟ୍ ଆସିବ ଏଇ ଯେଉଁ ଛୋଟ ଛୋଟ ଗୃହ ଦେଖାଯାଉଛି ସେଇ ତା ପାଖାପାଖି ସବୁ ଆସିକି ଲାଗିବ, ଏଇଟା ହେଉଛି ବୋଟ୍ ଜେଟି, ଯେଟି ଯେଉଁଠିକି ବୋଟ୍ ମାନେ ଆସି ଯେତେବେଳେ ପହଞ୍ଚିବେ ସେତେବେଳେ ଏଇ ଜାଗାରେ ପହଞ୍ଚିବ। ଇଏ ଆମର ନନା ଆସି ଛିଡ଼ା ହେଇଛନ୍ତି, ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, ଆଉ ତାଙ୍କ ସହିତ ମୁଁ ବି ଆସିଛି ଆଉ ମଜା ନେଉଛି ଜଳର ଦୃଶ୍ୟ ଏବଂ ଏହାର ଥଣ୍ଡା ପବନ ଯେଉଁ ଆସୁଛି ଦେହରେ ବାଜୁଛି, ଟିକିଏ ଥଣ୍ଡା ବି ଲାଗୁଛି। ଏଠି ଗରମ ବି ଏତେ ମାତ୍ରାରେ ପଡ଼ିଛି ଯାହାକି ମାନେ ଓଡ଼ିଶାରେ ବର୍ତ୍ତମାନ ଶୀତର ଲହରୀ ଥିବା ବେଳେ ଏଠାରେ ବହୁତ ପରିମାଣରେ ଗରମ ବି ପଡ଼ିଛି ଯାହାକି ଅସହ୍ୟ ଗରମ ଭାବରେ କୁହାଯାଏ। ଆଉ ଦେଖନ୍ତୁ ଏ ପରିବେଶ ସବୁ ଯେଉଁଟାକି ଏଠି ବାରଣ କରାହେଇଛି, ଯେଠି ଷ୍ଟପ୍ ଲେଖା ହେଇଛି ଯେଉଁଟାକି CISF ଯେମାନେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଏଠି ମୁତୟନ କରାହେଇଛି, ସେମାନେ ଏଠି ଜଗୁଛନ୍ତି ପରିବେଶକୁ ଏବଂ ଆମେ ବି ଯାଇଥିଲୁ କିଛି ସେଠି ଜାଗାକୁ, ସେମାନେ କହୁଛନ୍ତି ଯେ ଏଠି ପାସ୍ ନେବାକୁ ପଡ଼ିବ ନହେଲେ ନାହିଁ ଆପଣ ଯାଇପାରିବେ ନାହିଁ, ତେଣୁ ଆମେ ଏଠି ସାଇଟ୍ରେ ଆସି ବୁଲିବାକୁ ଆସିଛୁ ଦୁଇଜଣ। ଏଇ ୱିଲିଂଟନ୍ ଆଇଲ୍ୟାଣ୍ଡରୁ ଯଦି ଆପଣ ଫୋର୍ଟକୋଚି ବିଚ୍ ଯିବାକୁ ଚାହିଁବେ ଏଇ ଜଳ ମାଧ୍ୟମରେ ବୋଟ୍ ଆସୁଛି, ସେ ବୋଟ୍ରେ ବି ଆପଣ ବସି ସେଠି ଫୋର୍ଟକୋଚି ବିଚ୍ ବି ଯାଇପାରିବେ। ଦେଖନ୍ତୁ ଏକ ବୋଟ୍ର ଦୃଶ୍ୟ ଯିଏକି ପାଣିରେ ଯାଉଛି ବର୍ତ୍ତମାନ, ଯେତେବେଳେ ବୋଟ୍ ଆସିବ ସେତେବେଳେ ଏଇ ଜାଗାରେ ଲାଗିବ ଏବଂ ପୁଣି ଅନ୍ୟ ଜାଗାକୁ ଯିବା ପାଇଁ ରାସ୍ତା ଅଛି। ଦେଖନ୍ତୁ ଆଉ ଗୋଟେ ବୋଟ୍ ଆସୁଛି ଯେଉଁଟାକି ବର୍ତ୍ତମାନ ପାଖାପାଖି ହୋଇଯାଇଛି, ଇଏ ବର୍ତ୍ତମାନ କେମିତି ଏଠି ଆସି ପହଞ୍ଚିବ ଆପଣ ଦେଖନ୍ତୁ। ଏଥିରେ ମଧ୍ୟ ଲୋକମାନେ ବସିଛନ୍ତି, ଦେଖନ୍ତୁ ସେମାନେ ଭିଡ଼ିଓ ଆଉ କିଛି ଛାଡ଼ିବେ, ଛାଡ଼ିବା ପରେ ସିଏ ତାପରେ ଆଉ ଗୋଟେ ବୋଟ୍ ଆସୁଛି।
ଦେଖିପାରୁଥିବେ ଆଉ ଗୋଟେ ବୋଟ୍ ଆସୁଛି ଯାହାକି ଯାତ୍ରୀବାହୀ ବୋଟ୍ ସେ ପାସ୍ କଲା ପର୍ଯ୍ୟନ୍ତ ବର୍ତ୍ତମାନ ପାସ୍ କରିଛି ତାପରେ ସେ ବୋଟ୍ ପାସ୍ କରିବା ପରେ ସେ ବୋଟ୍ ଆସି ଏଠି ଲାଗିବ ଆଉ ଇଏ ବର୍ତ୍ତମାନ ପାସ୍ କରି ଯାଇଛି ଦେଖନ୍ତୁ ଆର ପଛ ଦୃଶ୍ୟ ବୋଟ୍ଟି ଆସି ଲାଗିବା ଉପରେ ଲାଗିଯାଇଛି ତାର ଦୌଡ଼ି ଗୁଡ଼ିକ ରହିଛି ତାକୁ ବର୍ତ୍ତମାନ କୋଳରେ ଗୋଟେ ଖମ୍ବରେ ବାନ୍ଧିଦେବେ ଟାଣି ରଖିବେ କୌଣସି ଯାତ୍ରୀ ଓହ୍ଲାଇବାର ନଥିଲା ସେଥିପାଇଁ ସେମାନେ ପଳାଇଗଲେ ମାନେ ଛାଡ଼ିଦେଲା ଆଉ ଯଦି ଯାତ୍ରୀ ଥାନ୍ତେ ତାହେଲେ କିଛି ସମୟ ପାଇଁ ରହିଥାନ୍ତା ଦେଖିପାରୁଥିବେ ଦୃଶ୍ୟ ବହୁତ ସୁନ୍ଦର ଦୃଶ୍ୟ ଏବଂ ଧୀରେ ଧୀରେ ପବନ ବି ମାଡ଼ି ଆସୁଛି ଯାହାକି ନିଦ ବି ଆସିଯାଉଛି ଅଛି ଆପଣ ଦେଖୁଛନ୍ତି ଯେଉଁ ଜାଗା ରହିଛି ଏଠି ମାନେ ବୋଟ୍ରେ ଯିବା ପାଇଁ ହେଲେ ଆପଣମାନଙ୍କୁ ଏଠି ଟିକେଟ୍ କାଟିବାକୁ ପଡ଼ିବ ଯାହାର ମୂଲ୍ୟ କି 2-4 ଟଙ୍କା ମୂଲ୍ୟ ଆପଣ ଆସିବେ ସେଠି ଯେଉଁଟା ଜେପିର ରହିଛି ଟିକେଟ୍ କାଉଣ୍ଟର ସେଠି ଆପଣ ଟିକେଟ୍ କାଟିବେ ତାପରେ ଆପଣମାନେ ଏଇ ବୋଟ୍ରେ ଯାତାୟାତ କରିପାରିବେ ଆପଣମାନେ ଯେଉଁଠିକି ଯିବାକୁ ଚାହିଁବେ ଆଉ ଏବଂ ଯେମିତି ସମର୍ ଭେକେସନ୍ ଯେତେବେଳେ ହେବ ଆପଣମାନଙ୍କର ସେପଟେ ସେମାନେ ବି ଆସି ଏଠି ଆସି ପହଞ୍ଚିକି ଆପଣ ବୁଲିପାରିବେ ଆଉ ଏତେ ସୁନ୍ଦର ପରିବେଶ କ୍ରାନ୍ତ ନମନୀୟ ମତଲବ ଶାନ୍ତ ପରିବେଶ ଶାନ୍ତ ପରିବେଶ ଆଉ ତାହା ସହିତ ଏଥିରେ ସବୁ ଯେଉଁ ଚଢ଼େଇ ଛୋଟ ଛୋଟ ଚଢ଼େଇ ଆଉ ଯେଉଁ ମାଛର ଧରିବା ପ୍ରଣାଳୀ ଆପଣମାନେ ଦେଖିପାରିବେ ଆସି ଆଉ ଏଠିକାର ଯେଉଁଟାକି ଚାଇନା ନେଟ୍ ଯେଉଁଟାକି ରହିଛି ଆପଣ ଫୁଟକୋଚି ବିଚ୍ରେ ଯେଉଁଟାକି ଚାଇନା ନେଟ୍ ରହିଛି ସେଇଟାକି ଆପଣ ଦେଖିପାରିବେ ବହୁତ ସୁନ୍ଦର ଆପଣଙ୍କୁ ଲାଗିବ ଆଉ ଆସନ୍ତୁ ଏଠି ଥରେ ବୁଲି ଯାଆନ୍ତୁ ଆଉ ଆଜି ଆମ ନନାଙ୍କ ସହିତ ଏଇ ନନା ଚାଲିଛନ୍ତି ଦେଖୁଛନ୍ତି ସିଏ ପ୍ରଥମ ଥର ପାଇଁ ଆସିଛନ୍ତି ମୁଁ ବି ଆସିଛି ଏଠି ପ୍ରଥମ ଥର ପାଇଁ ଆଉ ଦେଖନ୍ତୁ ମାନେ ଆପଣମାନେ ପିକ୍ଚର୍ ଦେଖିଥିବେ ଯେଉଁଟାକି ସିର୍ଫ ତୁମ ଯେଉଁଟାକି ଆପଣଙ୍କର ଗୋଟେ ହେଇଥିଲା ସଞ୍ଜୟ କାପୁରର ଯାହାକି ସୁଟିଂ ହେଇଥିଲା ଏଇଠି ଗୋଟେ ଦୂରରେ ଏଇ ଯେଉଁ ବୋଟ୍ ଜେଟି ଏଇଟାର ଯେଉଁ ସୁଟିଂ ହେଇଥିଲା ଆଉ ଏଠି ଆଉ ତାର ଗୀତ ଗୋଟେ ଥିଲା ଯେଉଁ ପେହଲି ପେହଲି ପାର ମହବତ ସେଇ ଗୀତଟା ବି ଏଇଟା ସୁଟିଂ ହେଇଥିଲା ଆଉ ଏଇ ଜାଗାଟି ଏତେ ସୁନ୍ଦର ଲାଗୁଛି ଆପଣ ବି ଥରେ ଆସନ୍ତୁ ବୁଲିଯିବେ